ସେ ଟ୍ରୁ 2 କୋଟି ଟଙ୍କାର ଯେଉଁ ହାଓଲା ଚ୍ୟାନେଲ ଟ୍ରାନ୍ଜାକ୍ସନ୍ ହେଇଛି ମହାମିତ୍ରଙ୍କ ପାଖକୁ, ସେଇଟା ଓଡ଼ିଶାର ଜଣେ ସାଂସଦଙ୍କ ଦ୍ୱାରା ହେଇଛି। ସେଥିରେ ପର୍ଟିକୁଲାରଲି ମେନ୍ସନ୍ ହେଇଛି 2 କ୍ରୋର୍ ଇନ୍ କ୍ୟାସ୍ ୱାଜ୍ ମେଡ୍ ଭାୟା ହାଓଲା ଚ୍ୟାନେଲ୍ସ ଟୁ ଏ ଭେରି କ୍ଲୋଜ୍ ଆସୋସିଏଟ୍ସ ଅଫ୍ ମହିଳା ମିତ୍ର, ଅଲ୍ସୋ ଏ ମେମ୍ବର ଅଫ୍ ପାର୍ଲାମେଣ୍ଟ ଫ୍ରମ୍ ଓଡ଼ିଶା, ୱିଥ୍ ହୁମ୍ ଦି ଫଣ୍ଡସ୍ ଆର୍ ଅଲ୍ଟିମେଟ୍ଲି କେପ୍ଟ ଫର୍ ସେଫ୍ କିପିଂ। ଅର୍ଥ ଯେଉଁ 2 କୋଟି ଟଙ୍କାର କ୍ୟାସ୍ ଟ୍ରାନ୍ଜାକ୍ସନ୍ ହେଇଛି ମହିଳା ମିତ୍ରଙ୍କ ପାଖକୁ, ସେଇଟା ଓଡ଼ିଶାର ଜଣେ ଏମ୍ପିଙ୍କୁ ଦିଆଯାଇଛି ମାନେ ସୁରକ୍ଷିତ ଭାବେ ରଖିବା ପାଇଁ। ଦେଖନ୍ତୁ, ଏ ଘଟଣାଟା ତ ଲୋକସଭାର ଏଥିକ୍ସ କମିଟି ପାଖରେ ଅଛି ଏବଂ ସିବିଆଇର କୋର୍ଟରେ ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି, ତେଣୁ ସେ ଏମ୍ପି ଜଣକ କିଏ ତାଙ୍କ ନାଁ ନେବାଟା ଯେହେତୁ ଏଥିକ୍ସ କମିଟିରେ ଅଛି ଆଉ ସିବିଆଇର ଆଫିଡେଭିଟ୍ରେ ଅଛି। କିନ୍ତୁ ମୂଳ କଥା ହେଲା ଯେ ଯେଉଁ ସିବିଆଇରେ ଯେଉଁ ଆଫିଡେଭିଟ୍ ଜଣେ ସୁପ୍ରିମକୋର୍ଟର ଲୟର ଜୟ ଅନନ୍ତ ଫାଇଲ୍ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 2 କୋଟି ଟଙ୍କାର ଯେଉଁ ହାଓଲା ଚ୍ୟାନେଲ୍ ଟ୍ରାନ୍ଜାକ୍ସନ୍ ହେଇଛି ମହିଳା ମିତ୍ରଙ୍କ ପାଖକୁ, ସେଇଟା ଓଡ଼ିଶାର ଜଣେ ସାଂସଦଙ୍କ ଦ୍ୱାରା ହେଇଛି। ସେଥିରେ ପର୍ଟିକୁଲାରଲି ମେନ୍ସନ୍ ହେଇଛି 2 କ୍ରୋର୍ ଇନ୍ କ୍ୟାସ୍ ୱାଜ୍ ମେଡ୍ ଭାୟା ହାଓଲା ଚ୍ୟାନେଲ୍ସ ଟୁ ଏ ଭେରି କ୍ଲୋଜ୍ ଆସୋସିଏଟ୍ସ ଅଫ୍ ମହିଳା ମିତ୍ର, ଅଲ୍ସୋ ଏ ମେମ୍ବର ଅଫ୍ ପାର୍ଲାମେଣ୍ଟ ଫ୍ରମ୍ ଓଡ଼ିଶା, ୱିଥ୍ ହୁମ୍ ଦି ଫଣ୍ଡସ୍ ଆର୍ ଅଲ୍ଟିମେଟ୍ଲି କେପ୍ ଫର୍ ସେଫ୍ କିପିଂ। ଅର୍ଥ ଯେଉଁ 2 କୋଟି ଟଙ୍କାର କ୍ୟାସ୍ ଟ୍ରାନ୍ଜାକ୍ସନ୍ ହେଇଛି ମହିଳା ମିତ୍ରଙ୍କ ପାଖକୁ, ସେଇଟା ଓଡ଼ିଶାର ଜଣେ ଏମ୍ପିଙ୍କୁ ଦିଆଯାଇଛି ମାନେ ସୁରକ୍ଷିତ ଭାବେ ରଖିବା ପାଇଁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଏ ସେହି ଓଡ଼ିଶାର ଏମ୍ପି। ଏବଂ ତାପରେ ମଧ୍ୟ ଲେଖା ହେଇଛି ଯେ ଯେଉଁ ମହିଳା ମିତ୍ରଙ୍କ ପାଇଁକି ଯେଉଁ ଫର୍ଣ୍ଣିଚର୍ ଭାଲ୍ୟୁବଲ୍ ଫର୍ଣ୍ଣିଚର୍ କିଣା ହେଇଛି, ସେ ଫର୍ଣ୍ଣିଚର୍ର ଇନ୍ଭଏସ୍ ମଧ୍ୟ ଯାଇଛି ଓଡ଼ିଶାର ସେହି ଏମ୍ପିଙ୍କ ପାଖକୁ, ଆଉ ଟ୍ରାନ୍ଜାକ୍ସନ୍ ହେଇଛି କ୍ୟାସ୍ରେ। ତେଣୁ ପ୍ରଶ୍ନ ଉଠୁଛି, ଏ ଘଟଣାଟା ପୁରା କ୍ୟାସ୍ ଫର୍ କ୍ୱେଶ୍ଚିନ୍, ଯେଉଁଟା ସଂସଦୀୟ ପରମ୍ପରାରେ ସବୁଠୁ ଘୃଣିତ କାମ, ପଇସା ନେଇକି ସଂସଦରେ ପ୍ରଶ୍ନ କରିବା। ଏଥିରେ ମହିଳା ମିତ୍ର ସାଙ୍ଗରେ ଓଡ଼ିଶାର କେଉଁ ଏମ୍ପି ଅଛନ୍ତି ଏଇଟା ଓଡ଼ିଶା ଲୋକ ଜାଣିବା ସ୍ୱାଭାବିକ। ଏବଂ ଗୋଟେ ହ୍ୱାଟ୍ସଆପ୍ର ସ୍କ୍ରିନ୍ସଟ୍ ମଧ୍ୟ ଅଛି, ବଟ୍ ଯେହେତୁ ହ୍ୱାଟ୍ସଆପ୍ ସ୍କ୍ରିନ୍ସଟ୍ ତ ଆମେ ବିଶ୍ୱାସକୁ ନେଇପାରିବା ନାହିଁ, ଆମେ ସୁପ୍ରିମକୋର୍ଟର ଆଫିଡେଭିଟ୍, ଯେଉଁ ସୁପ୍ରିମକୋର୍ଟର ଲୟର ଯେଉଁ ସିବିଆଇରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଏବଂ ଜଣେ ସାଂସଦ ଲୋକସଭା ଏଥିକ୍ସ କମିଟିକୁ ଯେଉଁ ରିପୋର୍ଟ ଦେଇଛନ୍ତି, ତା ଆଧାରରେ ଆମେ ଏତିକି କହିପାରିବା ଯେ ଟିଏମ୍ସିର ଯେଉଁ ସାଂସଦ ମହିଳା ମିତ୍ରଙ୍କୁ ଯେଉଁ ପ୍ରଶ୍ନ ପଚାରିବା ପାଇଁ ଯେଉଁ 2 କୋଟି ଟଙ୍କା ଦିଆଯାଇଛି, ସେ 2 କୋଟି ଟଙ୍କାର ହାଓଲା ଟ୍ରାନ୍ଜାକ୍ସନ୍ ଓଡ଼ିଶାର ଜଣେ ସାଂସଦଙ୍କର ଦ୍ୱାରା କରାଯାଇଛି ଏବଂ ଏ ପଇସା ଯେଉଁ 2 କୋଟି ଟଙ୍କାର ହାଓଲା ଟ୍ରାନ୍ଜାକ୍ସନ୍କୁ ନିରାପଦ ରଖିବା ପାଇଁ। ଏବଂ ଅତୀତରେ ଗୋଟେ ଚନ୍ଦ୍ରସ୍ୱାମୀ ନାମକ ଜଣେ ସେଲ୍ଫ ଡିକ୍ଲାର୍ଡ ଗଡ଼ମ୍ୟାନ୍ ଥିଲେ, ଆତ୍ମଘୋଷିତ ଭଗବାନ, ସେ ମହାଶୟ ସିବିଆଇରେ ଜେଲ୍ ଯାଇଥିଲେ, ସିବିଆଇ ତାଙ୍କୁ ଜେଲ୍ରେ ପଡ଼ିଥିଲା, ତାଙ୍କର ଗୋଟେ କ୍ଲୋଜ୍ ଆସୋସିଏଟ୍ ଥିଲେ ସେତେବେଳର ଓଡ଼ିଶାର ଜଣେ ସୁପ୍ରିମକୋର୍ଟର ଲୟର, ତାପରେ ସେ ଦଳବଦଳ କଲେ, ଓଡ଼ିଶାର ଯେଉଁ 54,000 କୋଟି ଟଙ୍କାର ଯେଉଁ ଖଣି ଦୁର୍ନୀତି ଥିଲା, ସେ ଖଣି ମାଫିଆଙ୍କ ପାଇଁ ମଧ୍ୟ ସେ ସୁପ୍ରିମକୋର୍ଟରେ ଲଢ଼ୁଥିଲେ। ତେଣୁ ଓଡ଼ିଶାର ଯେହେତୁ ଜଣେ ସାଂସଦଙ୍କର ହାଓଲା ଟ୍ରାନ୍ଜାକ୍ସନ୍, ଖଣି ମାଫିଆଙ୍କ ଓକିଲ ଚନ୍ଦ୍ରସ୍ୱାମୀ ସମୟର ଯେଉଁ ହାଓଲା ଟ୍ରାନ୍ଜାକ୍ସନ୍ରେ ତାଙ୍କର ଇନଭଲ୍ଭମେଣ୍ଟ, ଏ ସବୁ କଥା ଯେହେତୁ ଅଛି, ତେଣୁ ଏ ପ୍ରଶ୍ନ ସବୁ କଥା ଯେତେବେଳେ ଆସିବ, ଯେତେବେଳେ ଆମେ ଲୋକସଭା ଏଥିକ୍ସ କମିଟି ଯେହେତୁ ଏ ଘଟଣାକୁ କଗ୍ନିଜାନ୍ସକୁ ନେଇଛନ୍ତି, ତେଣୁ ଆମେ ଅପେକ୍ଷା କରିବା ତଦନ୍ତ କେଉଁଠି ଯାଉଛି। ଏବଂ ବଡ଼ କଥା ହେଲା ଯେ ସବୁଠୁ ଯେଉଁ କଥାଟା ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବାଧୁଛି, ଓଡ଼ିଶା ଲୋକ କ'ଣ ଭୋଟ୍ ଦେଇକିରି ଏମ୍ପିମାନଙ୍କୁ ପଠାଇଥିଲେ ଏହି ଧନ୍ଦା କରିବା ପାଇଁ ଦିଲ୍ଲୀରେ, ପଇସା ନେଇକିରି ପ୍ରଶ୍ନ ପଚାରିବ? ଏ ପ୍ରଶ୍ନ ଆଜି ଓଡ଼ିଶା ଲୋକଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ମଧ୍ୟ ଚାହୁଁଛୁ ଯେ ଓଡ଼ିଶା ଲୋକମାନେ ଯେଉଁ ଭୋଟ୍ ଦେଇଥିଲେ ଏମ୍ପିମାନଙ୍କୁ ଓଡ଼ିଶାର ପ୍ରସଙ୍ଗ ଉଠାଇବା ପାଇଁ ଦିଲ୍ଲୀରେ, ସେମାନେ ଆଜି ଯାଇକରି କ୍ୟାସ୍ ଫର୍ କ୍ୱେଶ୍ଚିନ୍ ସ୍କାମ୍ରେ ଇନଭଲ୍ଭମେଣ୍ଟ ଅଛନ୍ତି, 2 କୋଟି ଟଙ୍କାର ହାଓଲା ଟ୍ରାନ୍ଜାକ୍ସନ୍କୁ କେମିତି ଟଙ୍କା ନିରାପଦ ରହିବ ତାର ଦାୟିତ୍ୱ ନେଇଛନ୍ତି। ନିହାତି ଭାବରେ ସେଥିରେ କ'ଣ ଯାହା ଯାହା ଲେଖା ହେଇଛି ମୁଁ ଆପଣମାନଙ୍କର ଆଉଥରେ ପଢ଼ୁଛି, ଦେୟାର ୱେୟାର ଅଲ୍ସୋ ପର୍ଚେଜ ମେଡ୍ ଅନ୍ ବିହାଫ୍ ଅଫ୍ ଶ୍ରୀମତୀ ମହିଳା ମିତ୍ର ଅଫ୍ ହାଇ ଭାଲ୍ୟୁ ଆଇଟମ୍ ବାଇ ଦ ସେମ୍ ଏମ୍ପି ଫ୍ରମ୍ ଓଡ଼ିଶା, ମାନେ ଏଇ ଲୋକ କିଣିଛନ୍ତି ତାଙ୍କ ପାଇଁ ଫର୍ଣ୍ଣିଚର, ବଟ୍ ତାପରେ ସେଟା କୋଉ ଜାଗାରେ ଆଡ୍ରେସ୍ ଅଛି ମାନେ ଗୋଟେ ଲ୍ୟାଣ୍ଡ ମାନେ ଗୋଟେ ଆଡ୍ରେସ୍କୁ ସେଟା ଯାଇଛି, ଲାଷ୍ଟ ଲେଖା ହେଇଛି ବଟ୍ ଇନଭଏସ୍ ଟୁ ଦ ଏମ୍ପି ଅଫ୍ ଦି ଓଡ଼ିଶା, ମାନେ ଏ ଘଟଣାର ବିଲ୍ ଯାଇଛି ଏମ୍ପିଙ୍କ ପାଖକୁ, ଓଡ଼ିଶାର ଏମ୍ପି ପାଖକୁ। ସେଟା ତ ଲୋକସଭା ଏଥିକ୍ସ କମିଟି, ସିବିଆଇ, କୋର୍ଟ ସେମାନେ ନିଷ୍ପତ୍ତି ନେବେ, ମୋତେ ଲାଗୁଛି ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ, ସତ କେବେ ଲୁଚି ରହେ ନାହିଁ, ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ମୁଁ ତ ଗଣମାଧ୍ୟମ ଉପରେ ଭରସା ରଖିଛି, ଆପଣମାନଙ୍କ ଭଳି ଟିଭି ଚ୍ୟାନେଲ ଉପରେ ଆପଣ ବହୁତ ଭରସା ଅଛି, ଆପଣମାନେ ଘଟଣାଟାକୁ ଟିକେ ତଦନ୍ତ କରି ଟିକେ ସତ୍ୟାସତ୍ୟ ଲୋକଙ୍କୁ ଜଣାନ୍ତୁ, ଲୋକ ଖୁସି ହେବେ, ନନ୍ଦିଘୋଷ ଟିଭିଆର ନେତୃତ୍ୱ ନଉ, ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଅଛି। ନାଇଁ ନନ୍ଦିଘୋଷ ଟିଭି ଓଡ଼ିଶାର ଗୋଟେ ଭଲ ଗଣମାଧ୍ୟମ, ନେତୃତ୍ୱ ନେବାର ତାଙ୍କର ଦାୟିତ୍ୱ ଅଛି, ଦମ୍ଭ ବି ଅଛି, ନେଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।